ଆମେ ଆଜି ଏ ଯୋଉ ଗନ୍ଧଗୁଳି ଦେଖିପାରୁଛ, ଏଇ ଗନ୍ଧଗୁଳିକି ଆମେ ଆଜି ଅଦୃଶ୍ୟ କରିଦେବା, ପୁଣି ଏହା କେମିତି ପୁନଶ୍ଚ ଫେରି ପାଇବା ଦେଖିବା। ଠିକ ଅଛି? ଦେଖ, ଗୋଟିଏ ପାତ୍ରରେ ମୁଁ ବର୍ତ୍ତମାନ ଗନ୍ଧଗୁଳି ନେଲି। ଆଉ ଦେଖ, ଏଇଟା କଣ? ଏଇଟା ଗୋଟେ ହେଲା ଫନେଲ ବା ଫୁଲୁରି, କାଚ ଫୁଲୁରି। ଏ କାଚ ଫୁଲୁରି କି ବର୍ତ୍ତମାନ ମୁଁ ତା ଦେହରେ ଢାଙ୍କି ଦେଲି। କେଉଁଥିରେ ଢାଙ୍କିଲି ରେ? ଗନ୍ଧଗୁଳିରେ। ଠିକ ଅଛି? ବର୍ତ୍ତମାନ ଗନ୍ଧଗୁଳିକୁ ମୁଁ ତାପ ପ୍ରୟୋଗ କରୁଛି। କଣ କରୁଛି? ଦେଖ, ତାପ ପ୍ରୟୋଗ କରୁଛି, ନଜର କରିବ। ଦେଖ, ଆମେ ବର୍ତ୍ତମାନ ଏ ଯୋଉ କାଚ ଫନେଲ ମଧ୍ୟରେ ନାଫଥାଲିନ ର ଗ୍ୟାସୀୟ ହୋଇଥିବା ପଦାର୍ଥଟି, ପାକୁଟି ପୟା, ଗ୍ୟାସୀୟ ହୋଇଥିବା ପଦାର୍ଥଟି ଏହା ମଧ୍ୟରେ ଦେଖ ବସି ଯାଇଛି। ଦେଖୁଛ ତ? ଏହା ଥଣ୍ଡା ହେବା ଦ୍ୱାରା ପୁନଶ୍ଚ ନାଫଥାଲିନର ରୂପ ଧରି ଦେଇଛି। ଏଥିରେ ବି ଦେଖ, ପୁନଶ୍ଚ ନାଫଥାଲିନର ରୂପ ଧରି ଦେଇଛି। ତେଣୁକରି ଏଥିରେ ଆମେ କ'ଣ ପାଇଲେ? ଗୋଟେ ପିଲା ମତେ କହିବ ଉତ୍ତର। କହିଲ, ଏ ଯୋଉ ଗ୍ୟାସ ହବା ଫଳରେ ଏ ପୁନଶ୍ଚ ଥଣ୍ଡା ହବା ଦ୍ୱାରା ପୁନଶ୍ଚ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା କାହିଁକି? କିଏ କହିବ? କହିଲୁ ସ୍ୱାଗତିକା। ଏହା ଗୋଟେ ଉଦ୍ବାୟୀ ପଦାର୍ଥ। ହଁ, ତ କାହିଁକି? ଏ ଉଦ୍ବାୟୀ ପଦାର୍ଥର କାରଣ କ'ଣ? ମାନେ କ'ଣ ହେଇଥାଏ ଇଏ? ଏହାକୁ ତାପ ପ୍ରୟୋଗ କଲେ ଏହା ତରଳରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟରେ ପରିଣତ ହୁଏ। Good, well done, well done. ଆମେ ଯୋଉ ଗନ୍ଧଗୁଳି ନେଇଥିଲେ, ଏଇଟା ଗୋଟିଏ ଉଦ୍ବାୟୀ ପଦାର୍ଥ, ଯାହା ତାପ ପ୍ରୟୋଗ କଲେ ସିଧାସଳଖ ଏ ଗ୍ୟାସରେ ପରିଣତ ହୋଇଥାଏ। ତରଳରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସରେ ପରିଣତ ହୋଇଥାଏ। ତ ଏଇଭଳି ପଦାର୍ଥକୁ ଆମେ କଣ କହିବା ନା ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥର ଉଦାହରଣ ହଉଛି ଆମୋନିୟମ କ୍ଲୋରାଇଡ, ଆଉ କଣ, କମ୍ଫୋର, ଏଇଭଳି ଆକି ସିଧାସଳଖ ତାପ ପ୍ରୟୋଗ କଲେ ଗ୍ୟାସରେ ପରିଣତ ହୋଇଥାଏ। ବୁଝିହେଲା? ଦେଖ ପିଲାମାନେ, ଏଇଭଳି ଶିକ୍ଷଣୀୟ ସମ୍ବନ୍ଧୀୟ ବା ତୁମ ପଢ଼ା ସମ୍ବନ୍ଧୀୟ କୌଣସି ପରୀକ୍ଷା ଦେଖିବା ପାଇଁ ଯଦି ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର କର। ଧନ୍ୟବାଦ। ତୁମମାନଙ୍କର ଏଇଭଳି ଭଲ ପାଇବା ଥାଉ, ମୁଁ ନିଶ୍ଚିତ ତୁମମାନଙ୍କୁ